ପ୍ରଥମ ଗସ୍ତରେ ଚବିଶର ସ୍ୱପ୍ନ ଦେଖାଇଲେ ଚେଲା କୁମାର। ଆସନ୍ତା ନିର୍ବାଚନରେ ସରକାର ଗଠନର ଦମ୍ଭକ୍ତି, ସମ୍ବର୍ଦ୍ଧନା ସଭା ଭିତରେ ଉପନିର୍ବାଚନ ପାଇଁ ପ୍ରସ୍ତୁତି, କଂଗ୍ରେସ ଭବନରେ ନୂଆ ପ୍ରଭାରୀ ଚେଲା କୁମାର। ଚେଲାଙ୍କୁ ସମ୍ବର୍ଦ୍ଧନା ପାଇଁ ଖାଁ ଖାଁ ଲାଗୁଥିବା କଂଗ୍ରେସ ଭବନରେ ଆଜି ଭିଡ଼ ଦେଖିବାକୁ ମିଳିଛି। ଏକାଠି ହୋଇଛନ୍ତି ପିସି ସଭାପତି, ବିଧାୟକ, ବରିଷ୍ଠ ନେତା ଓ ଯୁବ ଛାତ୍ର ସଂଗଠନ। ତେବେ ନିଜ ପ୍ରଥମ ପ୍ରତିକ୍ରିୟାରେ ଚବିଶରେ ଓଡ଼ିଶାରେ କଂଗ୍ରେସ ସରକାର ନେଇ ସ୍ୱପ୍ନ ଦେଖାଇଛନ୍ତି ନବନିଯୁକ୍ତ ଓଡ଼ିଶା ପ୍ରଭାରୀ। ରାଜ୍ୟରେ ଶକ୍ତିଶାଳୀ ନେତା ଥାଇ ଆମେ ଶାସନକୁ ନ ଫେରିବା ମିଲିୟନ ଡଲାର ପ୍ରଶ୍ନ କହିବା ସହ ଭୋଟରଙ୍କ ପାଖରେ ଆମେ କାହିଁକି ପହଞ୍ଚିପାରୁନାହୁଁ ତାହାର ତର୍ଜମା ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ସେପରି ଉପନିର୍ବାଚନ ନେଇ ପ୍ରସ୍ତୁତି ହେବା ସହ ନିଜ ଗସ୍ତ ଭିତରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ତେବେ ଚେଲାଙ୍କ ଗସ୍ତକୁ ନେଇ ରାଜ୍ୟରେ କଂଗ୍ରେସର ସ୍ଥିତି ସୁଧୁରିବା ଆଶାବାଦୀ ଅଛନ୍ତି ଦଳର ବରିଷ୍ଠ ବିଧାୟକ। We have a strong, dedicated and committed Congress leaders. With this much of committed, dedicated leaders, why we could not able to come back to power is a million dollar question. Somewhere we might have missed in a communication way of communicating to the voters of the Odisha. ଯେ ଇଚ୍ଛା ଶକ୍ତି ନଥିଲେ କୋଉ ଦଳ କ'ଣ ଜିତିପାରେ କି ଆଗେଇ ପାରେ? ଆପଣ ଯଦି ଭାବିବେ ମୁଁ କେଉଁଠି ଜିତିବି, ଓଆରଏସ୍ ହୋଇଥିବେ, ଏଥିରେ ଚବିଶ ଘଣ୍ଟାରେ କେଉଁ ପରିବର୍ତ୍ତନ ହୁଏ କେହି କହିପାରିବେ ନାହିଁ। ଗୋଟିଏ ଦୁଇଟା ଇସ୍ୟୁରେ ଯେଉଁ କହୁଥିଲେ କଂଗ୍ରେସ ଗଲା ଗଲା ଗଲା, ଆଜି ସର୍ବଭାରତୀୟ କ'ଣ କହୁଛି? କଂଗ୍ରେସ ଆସୁଛି ଆସୁଛି ଆସୁଛି। ସେପଟେ ବୈଠକ ଭିତରେ ପିସିସିଙ୍କ ପାରିବା ପଣିଆ ନେଇ ଖୋଲା ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦଳର ବରିଷ୍ଠ ନେତା ବିଧାୟକ ତାରାବାହିନୀପତି। ଜିଲ୍ଲା, ବ୍ଲକ, ମହିଳା ଓ ଛାତ୍ର ସଂଗଠନର କେହି ସଭାପତି ନଥିବା ବେଳେ ଦଳ କିପରି ଆଗକୁ ବଢ଼ିବ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଦଳର ବିଚାରଧାରାକୁ ଆପଣାଇବା ସହ ନିଜ ଅଞ୍ଚଳରେ ଲୋକଙ୍କ ପାଇଁ କାମ କରିବାକୁ ନେତାଙ୍କୁ ଚେଲା ଉପଦେଶ ଦେଇଥିବା ପିସିସି ସଭାପତି କହିଛନ୍ତି। ବ୍ଲକରେ କଂଗ୍ରେସ ପ୍ରେସିଡେଣ୍ଟ ନାହାନ୍ତି, ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ ନାହିଁ, ମହିଳା କଂଗ୍ରେସ ପ୍ରେସିଡେଣ୍ଟ ନାହିଁ। କଂଗ୍ରେସ ଆଗକୁ ବଢ଼ିବ କେମିତି? କୋଉ ହିସାବରେ ବଢ଼ିବ? ଏବେ ଯଦି ନିରଞ୍ଜନ ବାବୁଙ୍କୁ ଯଦି ରଖିବାର ଅଛି ରଖ, ଯଦି ଆପଣ ସୋନିଆ ଗାନ୍ଧୀ ଚାହିଁଲେ ରଖିବେ, ସୋନିଆ ଗାନ୍ଧୀ ଚାହିଁଲେ ଖାଇବେ। ନିହାତି ଆବଶ୍ୟକତା ରହିଛି ରିଫର୍ମ କରିବା। ନିଜରେ ନିଜ ସେଲ୍ଫ କନ୍ଫିଡେଣ୍ଟ ହୁଅ, ତୃତୀୟରେ ଡିସିପ୍ଲିନ୍ ହୁଅ, ଫୋର୍ଥରେ ତୁମେ ତୁମ ଅଞ୍ଚଳରେ କେତେ ଏକଲା କେତେ ତୁମେ ସଭାପତି ସଙ୍ଗୀତ କରିଛ ତାହା ତୁମେ ପ୍ରମାଣ କର। ଛଅ ଦିନିଆ ଓଡ଼ିଶା ଗସ୍ତ ଭିତରେ ସଂଗଠନ ସଦୃଢ ନେଇ ନେତାଙ୍କ ସହ ଆଲୋଚନା କରିବେ ଚେଲା କୁମାର। ଏହାରି ଭିତରେ ବାଲେଶ୍ୱର ଓ ତିର୍ତ୍ତୋଲ ବୁଲି ଉପନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରିବେ। ତେବେ ଚେଲାଙ୍କ ନେତୃତ୍ୱରେ ରାଜ୍ୟରେ ତୃତୀୟ ସ୍ଥାନକୁ ଖସି ଆସିଥିବା ଦଳ ନିଜକୁ କେତେ ମଜବୁତ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।